ନା ମଦ ପିଉଛନ୍ତି ନା ଗଞ୍ଜେଇ ଟାଣୁଛନ୍ତି। 7ରୁ 70 ବିନା ଆଲକୋହଲରେ ଘାରୁଛି ନିଶା। ଯାହା ପାଇଁ ସମସ୍ତଙ୍କୁ ଘାରୁଛି ନିଶା ସେ ଆଉ କେହି ନୁହନ୍ତି, ସେ ହେଲେ ଆମ ଓଡ଼ିଶାର କୁନି ଲିଓନି ନିଶା ମହାରଣା। ତାଙ୍କୁ କେବଳ ଗୋଟିଏ ଜିନିଷ ଜଣା, କଣା କଣା ଆଉ କଣା। ତାଙ୍କରି କଣା ଟୋକାଙ୍କ ଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ କରୁଛି ବଣା। ନିଶା କ୍ଷୀର ଟାଙ୍କିରେ ପ୍ରଜାପତି ଟାଟୁ କରି 7ରୁ 70 ସମସ୍ତଙ୍କୁ କରୁଛନ୍ତି ବାଟ ବଣା। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ତାଙ୍କୁ କୁଆଡ଼େ ଘପାଘପ ଭିଡ଼ିଓ କରିବା ଜଣା। ନିଶା କହିଲେ ମୁଁ ଘପାଘପ ଭିଡ଼ିଓ କରି ଓଡ଼ିଶାର ନାଁକୁ ସାରା ବିଶ୍ୱ ଦରବାରରେ ପରିଚିତ କରିବି। ଆହୁରି ମଧ୍ୟ କହିଛନ୍ତି ସେ ଓଡ଼ିଶାର ମସଲା ମାର୍କା ଟୋକି। ଜଷ୍ଟ ଏମିତି କିଛି ଦିନ ଆଗରୁ ମନୁଆ ମିଶ୍ର ଝିଅ ପରକୁତି ବି କହୁଥିଲା ଓଡ଼ିଶାକୁ ସେ କୁଆଡ଼େ ଟେକିକି ଧରିଛି ଲଙ୍ଗଳା ଡ୍ରେସ୍ ପିନ୍ଧିକି। ବାବୁସାନ ସ୍ତ୍ରୀର ମାଡ଼ରେ ଏକାଥରେ ସାଇଜ ହୋଇଗଲା। ଆହୁରି ମଧ୍ୟ ନିଶା କହିଛନ୍ତି ଇଂଲଣ୍ଡ, ହଲାଣ୍ଡ, ଆମେରିକା ଯାଇ ମୁଁ କାମ ଶିଖିକି ଆସିଛି। ନିଶା କହିଲେ ବହୁତ ପରିଶ୍ରମ କରି କାମ ଶିଖିକି ଆସିଛି, ଓଡ଼ିଶାରେ ବି ସେହି କାମ କଣ୍ଟିନ୍ୟୁ କରିବି। ଖାଲି ଦେଖିବାକୁ ବାକି ରହିଲା କେଉଁଦିନ ଗୁଗଲରେ ଭିଡ଼ିଓ ନିଶାଙ୍କର ଭାଇରାଲ ହେଉଛି। ଦର୍ଶକ ଚାତକ ଭଳି ଚାହିଁ ରହିଛନ୍ତି କେଉଁଦିନ ନିଶାଙ୍କର ଭିଡ଼ିଓ ଦେଖିବେ।